ନମସ୍କାର ଶ୍ରୋତା ବନ୍ଧୁ, ପବିତ୍ର ଗୁରୁ ଦିବସର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଗୁରୁଙ୍କ ପାଇଁ ପଦେ ମୋ ଲେଖନୀରୁ। ତୁମେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ତୁମେ ନିଷ୍ପାପ ଆଉ ସରଳ। ଶିକ୍ଷାଦାନ କରି ଥକି ପଡ଼ିନ କେବେ ବକ୍ଷରୁ ନିକାଡ଼ି ଝାଳ। ତୁମ ସୁଶିକ୍ଷା କେତେ ଯେ ମହାନ, ତୁମ ସୁଶିକ୍ଷା କେତେ ଯେ ମହାନ, ଅଟେ ଆମ ପାଇଁ ରତ୍ନ। ତ୍ୟାଗପୂତ ତୁମ ଜୀବନଶୈଳୀ ଦିଏ ଆମକୁ ନବଜ୍ଞାନ। ତ୍ୟାଗପୂତ ତୁମ ଜୀବନଶୈଳୀ ଦିଏ ଆମକୁ ନବଜ୍ଞାନ। ବିନ୍ଧାଣୀ ତୁମେ କର୍ମଠ ତୁମେ, ବିନ୍ଧାଣୀ ତୁମେ କର୍ମଠ ତୁମେ, ଅଟ କର୍ମବୀର। ତୁମ ଚିନ୍ତା ଆଉ ଚେତନାରେ ଥାଏ ସେବା ନିସ୍ୱାର୍ଥପରର। ତୁମ ଚିନ୍ତା ଆଉ ଚେତନାରେ ଥାଏ ସେବା ନିସ୍ୱାର୍ଥପରର। ଚାଲୁ ଚାଲୁ କେବେ ଥକି ଯାଇନାହଁ, ଚାଲୁ ଚାଲୁ କେବେ ଥକି ଯାଇନାହଁ। ସଗର୍ବେ ଟେକିଛ ମଥା, ସମାଜ ମଙ୍ଗଳ ପାଇଁ ତୁମ ଦାନ ଗାଏ ବୀରତ୍ୱର ଗାଥା। ସମାଜ ମଙ୍ଗଳ ପାଇଁ ତୁମ ଦାନ ଗାଏ ବୀରତ୍ୱର ଗାଥା। ଆଜି ମୋର ଶୀର୍ଷକ ଶିକ୍ଷକତା ଏକ ବୃତ୍ତି ନୁହେଁ, ବରଂ ଏକ ତପସ୍ୟା। ଶିକ୍ଷକ କେବଳ ଶିକ୍ଷକ ନୁହନ୍ତି, ବରଂ ଛାତ୍ରର ଜୀବନ ନିର୍ମାଣକାରୀ, ଆଉ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ବାସ୍ତବରେ ଶିକ୍ଷକତା ଏକ ବୃତ୍ତି ନୁହେଁ, ବରଂ ଏକ ତପସ୍ୟା। ଶିକ୍ଷକ କାହାକୁ କେବେ କିଛି ମାଗନ୍ତିନି, ଶିକ୍ଷକ କାହାକୁ କେବେ କିଛି ମାଗନ୍ତିନି, ବରଂ ଦେଇ ଚାଲନ୍ତି। ସମସ୍ତ ସରକାରୀ କର୍ମଚାରୀ ଘରେ ଛୁଟି ମାରୁଥିବା ବେଳେ ସେ ପାଲଟି ଯାଆନ୍ତି ଜନଗଣନା ଅଧିକାରୀ ତ କେତେବେଳେ ନିର୍ବାଚନ ଦାୟିତ୍ୱରେ, ତ କେଉଁ ମହାମାରୀ ସମୟରେ ଶିକ୍ଷାର୍ଥୀଙ୍କ ପାଖକୁ ଟଲିରେ ପୁସ୍ତକ ପ୍ରଦାନର ବ୍ୟବସ୍ଥା କରିବାରେ। ତାଙ୍କ କାମ ଏତିକିରେ ସରେନି। ସେ କେବେ ବିଦ୍ୟାଳୟ ବଗିଚାର ରକ୍ଷାକାରୀ ହୋଇ ମାଳି ପାଲଟି ଯାଆନ୍ତି ତ କେବେ କେବେ ପାଚିକା ନ ଆସିଲେ ପାଚିକାର କାର୍ଯ୍ୟ ତୁଲାନ୍ତି। ଏତେ ପରେ ବି ସମାଜରେ ଶିକ୍ଷକଙ୍କୁ ଉପଯୁକ୍ତ ସ୍ଥାନ ମିଳେ ନାହିଁ। ଇଞ୍ଜିନିୟର, ଡକ୍ଟରଙ୍କୁ ତ ଭଲ ସମ୍ମାନ ମିଳେ, କିନ୍ତୁ ଶିକ୍ଷକଙ୍କୁ କାହିଁକି ନୁହେଁ? ଥରେ ଭାବିଲେ, ଏ ଇଞ୍ଜିନିୟର ଆଉ ଡକ୍ଟର ଆସିଲେ କେଉଁଠୁ? ଏହି ଶିକ୍ଷକ ହିଁ ଏମାନଙ୍କୁ ଗଢ଼ିଛନ୍ତି। ଶିକ୍ଷକ ହେଉଛନ୍ତି ଏପରି ଏକ ବ୍ୟକ୍ତିତ୍ୱ ଯିଏ ଅପୂର୍ଣ୍ଣରେ ପୂର୍ଣ୍ଣତା ଆଣନ୍ତି, ନ୍ୟୁନତା ଭିତରେ ମହାନତା ଦେଖନ୍ତି, ମନୁଷ୍ୟକୁ ସର୍ବସ୍ୱ କରି ଗଢ଼ି ତୋଳନ୍ତି। ସମାଜରେ ପ୍ରତ୍ୟେକ ଉଚ୍ଚ ପଦାଧିକାରୀମାନେ ଆସିଲେ କେଉଁଠୁ? ସମାଜରେ ପ୍ରତ୍ୟେକ ଉଚ୍ଚ ପଦାଧିକାରୀମାନେ ଆସିଲେ କେଉଁଠୁ? ତାଙ୍କୁ ଏହି ଉଚ୍ଚ ପଦବୀ ପାଇଁ ସକ୍ଷମ କଲା କିଏ? ଏହି ଶିକ୍ଷକ। କିନ୍ତୁ ନିରୀହ ଶିକ୍ଷକଟି ଏଥିପାଇଁ କେବେ ଗର୍ବ କରେନି, କାରଣ ଶିକ୍ଷକତା ଏକ ବୃତ୍ତି ନୁହେଁ, ବରଂ ଏକ ତପସ୍ୟା। ଶିକ୍ଷକମାନଙ୍କ ସମ୍ବନ୍ଧରେ ତଥା ଆଜିର ଗୁରୁମାନଙ୍କ ସମ୍ବନ୍ଧରେ ମୋର ଏଇ କଥାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।